ମୋ ସାଙ୍ଗମାନେ ଆଜି ମୁଁ ସେଇ ପୁରୀ ତ ସାଙ୍ଗମାନେ ପାଇଁ ପହଞ୍ଚାଇଛୁ ପଡା ପାଖରେ। ତ ଚାଲ ତମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏଇଟା ବହୁତ ମିଠା ଲାଗିବ। ପାଣିଟା ବଢିଆ ମିଠା ଲାଗିଲା। ଦେଖ ତ ମୋ ଛୋଟ ଭାଇ କଣ କରୁଛି। ନାଡିଟା ବି ବଢିଆ ଟେଷ୍ଟ ହେଇଛି। ସାଙ୍ଗମାନେ ଆଉ ଲେଟ୍ କରିବାନି, ଚାଲ ତମେ ଗାଡିରେ ବସିକି ଯିବା, ନହେଲେ ଜଗନ୍ନାଥ ଲେଟ୍ ହେଇଯିବ। ଏବେ ବସିଥା ଯିବା ହୋଟେଲ, ସେଇଠି ସବୁ ଜିନିଷ ରଖିଦେଇକି ଆମେ ମନ୍ଦିର ଯିବା। ସାଙ୍ଗମାନେ ଏବେ ମୁଁ ପହଞ୍ଚିଲୁ ହୋଟେଲରେ। ବାପା ଆଉ ଦାଦା ଏଠି ଚିକେନ ମାଗିଛି କଥା ହଉଛନ୍ତି। ତାପରେ ଆମେ ରୁମକୁ ଯିବା। ସାଙ୍ଗମାନେ ଚାଲୁ ତ ବି କିଛି ଖାଇବାକୁ ମୁଁ ଖାଇଥିଲି ରୁଟି। ତାପରେ ମୋ ଅଙ୍କଲକୁ ମିଶ୍ରି ମାଗିଲି, ବହୁତ ସାରା ମିଶ୍ରି ଦେଲେ। ତାପରେ ଆମେ ରୁମକୁ ଯାଇକି ଫ୍ରେଶ ହେଇକି ବାହାରି ଆସିଲୁ। ଆମେ ପହଞ୍ଚିଗଲେ ବଡ ଦାଣ୍ଡ ପାଖକୁ। ହେଇ ଦେଖନ୍ତୁ ପ୍ରସାଦ। ସାଙ୍ଗମାନେ ଆପଣ ମାନଙ୍କୁ ମୁଁ ଗୋଟେ ଜିନିଷ ଦେଖଉଛି, ହେଇ ଦେଖନ୍ତୁ। ସାଙ୍ଗମାନେ ମୋ ସାଙ୍ଗରେ କହୁଛୁ ଆପଣ ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ମୁଁ ଚାଲନ୍ତୁ ଭିତରକୁ ଯିବା। ମୋ ଛୋଟ ଭାଇ ମୋ ସାଙ୍ଗରେ ଚାଲିଛି। ଜଗନ୍ନାଥ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଜି ମୁଁ ଜଗନ୍ନାଥ ମୋ ଡୋରି ଲଗେଇଛି, ମତେ ଆଜି ତାଙ୍କୁ ଦେଖିବି। ସାଙ୍ଗମାନେ ମୁଁ ଏଠି ଦେଖିଲି ବହୁତ ଭିଡ ହେଇଥାଉ, ମୋ ଜଗନ୍ନାଥ ମତେ ଡୋରି ଲଗେଇଛି, ମୁଁ ଯେମିତି ବି ମୁଁ ଦେଖିବି ତାକୁ। ଏଠି ମୋର ଗୋଟେ ଗୀତ ମନେ ପଡିଗଲା। ମୋ ଗୀତ ଶୁଣିବେ କି? ମୁଁ ଗୋଟେ ଗାଇବି। ଗୋଟେ ଶୁଣନ୍ତୁ, ମୁଁ ଟିକେ ଗାଉଛି। ଆଉ ସାଙ୍ଗମାନେ ମୁଁ ଦର୍ଶନ କରି ଆସିଲେ ତାପରେ ଆପଣଙ୍କୁ ଶୁଣେଇବେ। ଏବେ ସବୁ ମୋବାଇଲ ମାନେ ରଖିଦବା। କେତେ ଲମ୍ବା ଲାଇନରେ ଏବେ ଦର୍ଶନ କରିକି ଆସିଗଲୁ। ଆମେ ପ୍ରସାଦ ବି ନେଇକି ଆସିଲେ। ବହୁତ ଗରମ ପ୍ରସାଦ ହେଇଥିଲା। ବହୁତ ଜୋର ଭୋକ ଲାଗିଲାନି ସାଙ୍ଗମାନେ। ମୋର ଥଣ୍ଡା 6ରୁ 9 ହେଇଗଲା। ଜଗନ୍ନାଥ ଆଳତି ହଉଥିଲେ ତ ସେଥିପାଇଁ ଆମେ ଲାଇନରେ ଯାଇଥିଲୁ। ସାଙ୍ଗମାନେ ମୁଁ ଗୋଟେ କହିଥିଲି ନା ଗୋଟେ ଗୀତ ଗାଇବି, ହଉ ଗାଇଛୁ। ଗ୍ରାମ ପିଛା ବେଦୀକୁ ଛାଡି ରଥଡୁଡ ହେଉଛି କଳସୀ ହରି ମିଟିଯିବ ଏ ଆଖିରୁ ଅନେକ ନାଶ ସରୁଧା ବାଣିନେ ଦେଖି ସିରଧି ଘୁଷ। ଏତେ ଶୁଣନ୍ତୁ, ଆଉ ଟିକେ ପରେ ଶୁଣେଇଦେବି। ମୋ ଗୀତ ଆପଣମାନଙ୍କୁ କେମିତି ଲାଗିଲା? ଏବେ ଆମେ କିଛି ଖଜା କିଣିକି ଆଣିଥିଲୁ। ସାଙ୍ଗମାନେ ଆଜିକା ଏତିକି ଭିଡିଓ, କାଲି ମାନେ ସହ ଦେଖାହବା। ରହିଲି, ଜୟ ଜଗନ୍ନାଥ। ଏଇଟା ଯୋଉ ଖାଉଛି ଏଇଟା ଗରମ ଗରମ ମନ୍ଦିର ଆଣିଥିଲି ମାଲପା। ଏଇଟା ବହୁତ ଗରମ ଥିଲା ତ ଖାଇ ପାରିନଥିଲି।